ବାରିପଦାରେ ସିଏ ବହୁତ କିଛି କରିଥିଲେ, ବହୁତ ପିଲାଙ୍କୁ ସେ ମଣିଷ କରିଥିଲେ, ମଣିଷ କହିଲେ ଅଭିନୟ ଶିଖାଇଥିଲେ ଏବଂ ଯୁଗେଚ୍ଛା ତାଙ୍କ ସଂସ୍ଥା, ଯେଉଁ ସଂସ୍ଥାରେ କେବଳ ମୁଁ ନୁହେଁ, ମୋ ଛାଡ଼ିକି ଧୀର ବସା ଏବଂ ସନ୍ତୋଷ ମହାନ୍ତି, ସେବାନନ୍ଦ ଦେବ ଏବଂ ସୁଧୀର ପୁଟ, ଏହିପରି ସେ ବହୁତ ପିଲାଙ୍କୁ ନେଇକି ସିଏ ଯୁଗେଚ୍ଛା ଆରମ୍ଭ କରିଥିଲେ। ଏବଂ ମୋତେ ପ୍ରଥମ ଥର କେହି ଯେତେବେଳେ ଜାଣେନି ମୁଁ ଅଭିନୟ, ସେତେବେଳେ ମୋତେ ମୋ କାନ ଧରିକି ଡାକି ଆଣିକି ମୋତେ ନଡ଼ିଆ ଭାଙ୍ଗିକି ଯେତେବେଳେ କହିଲେ ଯେ ତୁମେ ମୋ ପ୍ଲେୟର ଆଜି ହିରୋ, ସିଏ ଥିଲା ଜ୍ୱାଳା ବସନ୍ତ ମହାପାତ୍ରଙ୍କର, ଏବଂ ଜ୍ୱାଳାରେ ମୁଁ ହିରୋ କଲି। ଏବଂ କେବଳ ବାରିପଦାରେ କରିନି, ସାରା ଓଡ଼ିଶାରେ ଜ୍ୱାଳା ହୋଇଛି ଏବଂ ରାଉରକେଲାରେ ଆମେ ଯାଇକି ପ୍ରଦର୍ଶନ କରିଥିଲୁ ଏବଂ ଆୱାର୍ଡ଼ ବି ପାଇଥିଲୁ।